ନମସ୍କାର। ଶୁଣ ସୁଜନେ ଦେଇ ମନ, ଅରୂପ ରୂପେ କର ଧ୍ୟାନ। ଅରୂପ ଅନନ୍ତ ଈଶ୍ୱର, ସକଳ ଘଟେ ବାସ ତାର। ତାହାଙ୍କୁ ଧ୍ୟାନ କଲେ ନିତି, ଲଭିବ ନିର୍ମଳ ମୁକତି। ଦୈନନ୍ଦିନ ଜୀବନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ଚାରୋଟି କଥାକୁ ମନରେ ରଖି ଯଦି ସକଳ କାର୍ଯ୍ୟ କରିବା, ତାହେଲେ ଭଗବାନ ନିଶ୍ଚୟ ଆମର ଚଲାପଥକୁ କୁସୁମିତ କରିଦେବେ। ଯେଉଁଥିପାଇଁ ବୟସ ବଢ଼ିବା ସହିତ ଆମର ଗୁରୁଜନମାନେ ଆମ ହାତରୁ ପେନସିଲ୍ ଛଡ଼େଇ ନେଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ, ଏବେ ଭୁଲ କଲେ ଆଉ ଲିଭେଇ ହେବନି। ତେଣୁ ସର୍ବଦା ନିଜର ଭୁଲକୁ ସ୍ୱୀକାର କରିବା ଶିଖନ୍ତୁ। ନିଜ ଭୁଲ ସ୍ୱୀକାର କରିଦେଲେ ଆପଣ କେବେ ଛୋଟ ହେଇଯିବେନି, ବରଂ ଭୁଲଠାରୁ କିଛି ନୂତନ ଶିକ୍ଷା ଗ୍ରହଣ କରିବେ, ଯାହାଦ୍ୱାରା କି ସେହି ଭୁଲ ଆଉ ଦ୍ୱିତୀୟ ଥର ଆପଣଙ୍କ ଦ୍ୱାରା ହେବନି। ଗୋଟିଏ କଥା ମନେ ରଖିବେ, ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି, ତାକୁ ଏ ଦୁନିଆ କେବେ ହରାଇ ପାରେନି। Life always offer you a second chance. It's called tomorrow. Jay Jagannath, Jay ମା ଶାରଳା।